ଅସୁରକ୍ଷିତ ନଦୀ ବନ୍ଧ, ଲଗାଣ ବର୍ଷା ହେଲେ ବଢୁଛି ବିପଦ। ବୈତରଣୀ ନଦୀରେ 50 ଫୁଟର ଘାଇ, ପାଣି ଘେରରେ ଚାଷ ଜମି, ଭୟଭୀତ ନଦୀ କୁଳିଆବାସୀ, ଚିନ୍ତାରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କଣ୍ଟପଡ଼ାବାସୀ। ବୈତରଣୀରେ ସୃଷ୍ଟି ହୋଇଛି 50 ଫୁଟର ଘାଇ, ଫଳରେ ଶହ ଶହ ହେକ୍ଟର ଚାଷ ଜମିରେ ଜଳ ମାଡ଼ିଯାଇଛି। ବାରମ୍ବାର ଏଠାରେ ଘାଇ ହେଉଛି, ଏଥର ଷଷ୍ଠ ଥର ପାଇଁ ଘାଇ ହୋଇଛି। ଦିନକୁ ଦିନ ଦୁର୍ବଳ ହେଉଥିବା ନଦୀବନ୍ଧ ଏବେ ତଳିଆ ଅଞ୍ଚଳବାସୀଙ୍କ ପାଇଁ ବିପଦ ସୃଷ୍ଟି କରିଛି। ବାଲି ବସ୍ତା ପକାଇ ଘାଇକୁ ବନ୍ଦ କରିବାକୁ ଚେଷ୍ଟା ଚାଲିଛି, ହେଲେ ବାଲି ନେଇ ଆସୁଥିବା ଟ୍ରକ୍ ମଧ୍ୟ ସେଠାରେ ଫସି ଯାଇଥିବା ଦେଖିବାକୁ ମିଳିଛି। ପାଖାପାଖି 5ରୁ 6 ପଞ୍ଚାୟତ ଆଫେକ୍ଟ ହୋଇଛନ୍ତି ଏଇଥିରେ। ଆଜି ଆମେ ତ ଏନ୍ୟୁମେରେସନ୍ କରିନୁ, ଆଜି ଆମେ ମାନେ ବ୍ଲକ୍ ଏଗ୍ରିକଲଚର୍ ଅଫିସର ଏବଂ ମୋର ଜଏଣ୍ଟ ଗୋଟେ ଫିଲ୍ଡ ଭିଜିଟ୍ ଗୋଟେ ରଖିଛୁ, ଏଟା ଦେଖିଲା ପରେ ଆମେ କହିପାରିବୁ କେତେ କ'ଣ ଆଫେକ୍ଟ ହେଇଛି। ସେପଟେ ବିପଦରେ ପୁରୀ ଜିଲ୍ଲା କାକଟପୁର ବ୍ଲକ ବାଉରିଆ କଣର ଦେବୀ ନଦୀ ବନ୍ଧ। ହୀରାକୁଦର 15ଟି ଗେଟ୍ ଖୋଲିବା ଦ୍ୱାରା ଦେବୀ ନଦୀର ଜଳପତନ ବୃଦ୍ଧି ପାଇବାରେ ଲାଗିଛି। ନଦୀବନ୍ଧ ଦୁର୍ବଳ ଥିବାରୁ ପାଣି ବଢ଼ିଲେ ବନ୍ୟା ନିଶ୍ଚିତ ବୋଲି ଭୟ ଆଶଙ୍କାରେ ଅସ୍ତରଙ୍ଗ ଓ କାକଟପୁର ବ୍ଲକର ପ୍ରାୟ 15ରୁ ଉର୍ଦ୍ଧ ପଞ୍ଚାୟତ ଲୋକ। 1982 ମସିହାରେ ଏକ ବଡ଼ ଧରଣର ବନ୍ୟା ବିଭୀଷିକାର ତାଣ୍ଡବ ଦେଖାଇଥିଲା, ପରେ ପୁଣି ଏକ ବନ୍ୟା ଆସି ସ୍ଥାନୀୟ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଥିଲା। ଏହାପରେ ଦୁର୍ବଳ ନଦୀବନ୍ଧ ହେତୁ ଏବର୍ଷ ବନ୍ୟାର ଆଶଙ୍କାକୁ ଏଡ଼ାଇ ହେବନି। ପ୍ରତିବର୍ଷ ନଦୀବନ୍ଧ ମରାମତି ପାଇଁ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ବ୍ୟୟ ହେଉଥିଲେ ମଧ୍ୟ କାକଟପୁରର ବାଉରିଆ କଣରେ ଆଜିକୁ 5 ବର୍ଷ ଭିତରେ ମାଟି ପସାଇ ପଡ଼ିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଭୟଭୀତ, 5 ବର୍ଷ ହେଲା ପାଣି ନଥିଲା, ଆଉ ଏ ବର୍ଷ ତ ପାଣି ଅଧିକା ଆସୁଛି, ଆମକୁ ଭୟଭୀତରେ ଆମେ ବିପଦ ସଙ୍କେତରେ ଅଛୁ। ଆଉ ବେଶୀ ଆମେ 20-10 ବର୍ଷ ହେଲାଣି ମୁଁ ଦେଖିଛୁ ପାଣି ଆସୁଛି ଯାଉଛି, ଲୋକ ଆସୁଛନ୍ତି, ପଥର ସବୁ ଗଭର୍ଣ୍ଣମେଣ୍ଟ ପକାଉଛନ୍ତି, ଏଠି ଯେତେ ପକାଇ ସବୁ ଖାଉଛନ୍ତି ନୁହଁ ନଈ, ଗୋଟିଏ ବିରିଚ ଏମିତି ତିଆରି ହେଉଛି ଏପଟେ, ସେ ହେଲାଣି 6-7 ବର୍ଷ ହେଲାଣି ମୁଁ ଦେଖି ତାକୁ। ମାଟି ପସାଇ ପଡ଼ିନି ଆଗେ, ଯେ ଦେଖୁନାହାନ୍ତି ଗୋଟେ ବନ୍ଧ ଡାଉନ୍ ଅଛି, ଇଏ ଆଗରେ ଟିକେ ପଡ଼ିଛି ମାଟି, ଏଠି ବିଲକୁଲ ମାଟି ନାହିଁ ନା, ଦୀର୍ଘ ବର୍ଷ ହେଲାଣି ପ୍ରାୟ, ଆଜି ମୁଁ ଭାବୁଛି 20-30 ବର୍ଷ ଖଣ୍ଡେ ହବ। ବିପଦପୂର୍ଣ୍ଣ ବୈତରଣୀ ଓ ଦେବୀ ନଦୀବନ୍ଧ ବାରମ୍ବାର ଧନଜୀବନ ନଷ୍ଟ କରୁଛି, ହେଲେ ପ୍ରଶାସନ କି ସରକାରଙ୍କ ତରଫରୁ ଠୋସ୍ ପଦକ୍ଷେପ ନିଆଗଲାନି, ଫଳରେ ବର୍ଷା ଆସିଲା ମାତ୍ରେ ଭୟ ଓ ଆଶଙ୍କାରେ ଜୀବନ ବଞ୍ଚୁଛନ୍ତି ନଦୀକୂଳିଆ ଲୋକେ। ପୁରୀ ଜିଲ୍ଲା କାକଟପୁରରୁ ଆଦିତ୍ୟ ରାଉତ ଓ ଯାଜପୁରରୁ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।